ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଚେତାବନୀ। ଏମାନଙ୍କୁ ମିଳିବନି ମାଗଣା ରାସନ। ମୋହନ ସରକାରଙ୍କ ନୂଆ ନିୟମ, ପ୍ରସ୍ତୁତ ହେଲା ଫାଇଲ୍। ତ ଆସନ୍ତୁ, କେଉଁ ରାସନ କାର୍ଡ଼ଧାରୀମାନଙ୍କୁ ମିଳିବ ନାହିଁ ମାଗଣା ରାସନ, ଏହି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଚେତାବନୀ। ଓଡ଼ିଶା ସରକାରଙ୍କ ବଡ଼ ନିର୍ଦ୍ଦେଶ। ଏମାନଙ୍କୁ ଆଉ ମିଳିବନି ମାଗଣା ରାସନ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ ରାସନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ ସତର୍କ ହେବା ଆବଶ୍ୟକ। କାରଣ ବିଭାଗ ଅନେକ ଲୋକଙ୍କ ରାସନକୁ ଖୁବ୍ ଶୀଘ୍ର ବନ୍ଦ କରିବାକୁ ପ୍ରସ୍ତୁତ ହେଉଛି। ଯେଉଁମାନେ ମାଗଣା ରାସନ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, ସେମାନଙ୍କ ରାସନ କାର୍ଡ଼ କଟିବା ନେଇ ଫାଇଲ୍ ପ୍ରସ୍ତୁତ ହେଉଛି। ଓଡ଼ିଶାର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କଟିଯିବ ରାସନ କାର୍ଡ଼, ମିଳିବନି ମାଗଣା ଚାଉଳ, ଗହମ। ରାଜ୍ୟ ସରକାରଙ୍କ ବଡ଼ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା ଅନୁସାରେ, ରାଜ୍ୟର ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କେୱାଇସି ଅପଡେଟ୍ କରାଯାଉଛି। ଯେଉଁମାନେ ଏହି ଯୋଜନାର ଲାଭ ପାଇବା ପାଇଁ ଅଯୋଗ୍ୟ, ସେମାନଙ୍କ ରାସନ କାର୍ଡ଼ କଟିଯିବ। କିନ୍ତୁ ବିଭାଗୀୟ ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ଅନେକ ଅଯୋଗ୍ୟ କାର୍ଡ଼ ଯୋଗୁଁ ଯୋଗ୍ୟ ବ୍ୟକ୍ତିଙ୍କ ଅଧିକାର ଉଲ୍ଲଂଘନ ହେଉଛି। କେଉଁମାନେ ପ୍ରକୃତରେ ମାଗଣା ରାସନ ପାଇବାକୁ ହକଦାର, ସେ ନେଇ ଏକ ତାଲିକା ପ୍ରସ୍ତୁତ କରିବା ପରେ ନକଲି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାସ୍ତବରେ ମାଗଣା ରାସନ ବଣ୍ଟନ ବ୍ୟବସ୍ଥାର ଲାଭ ପାଇବା ପାଇଁ ସରକାର କିଛି ଆବଶ୍ୟକୀୟ ଯୋଗ୍ୟତା ସ୍ଥିର କରିଛନ୍ତି। ଯେପରି ରାସନ କାର୍ଡ଼ଧାରୀମାନେ ଟିକସଦାତା ହେବେ ଉଚିତ ନୁହେଁ। ଆହୁରି ମଧ୍ୟ ସେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି, ଅର୍ଥାତ୍ ତାଙ୍କର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଏହା ବ୍ୟତୀତ ତାଙ୍କ ଘରେ ଚାରିଚକିଆ ଯାନ ରହିବା ଉଚିତ ନୁହେଁ। କିନ୍ତୁ ୟୁପି ସମେତ ଦେଶର ପ୍ରତ୍ୟେକ ରାଜ୍ୟରେ ଅନେକ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ସରକାରଙ୍କଠାରୁ ମାଗଣା ରାସନ ପାଇବା ପାଇଁ କାରରେ ଯାଆନ୍ତି। ଏହିପରି ଲୋକଙ୍କୁ ଚିହ୍ନଟ କରାଯାଉଛି, ଯାହାଦ୍ୱାରା ଅଭାବୀ ବ୍ୟକ୍ତି ଏହି ଯୋଜନାର ସର୍ବାଧିକ ଲାଭ ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ରାସନ କାର୍ଡ଼ ତିଆରି କରିନାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଅଧିକାରୀମାନେ ତୁମର ସୂଚନା ଯାଞ୍ଚ କରିବା ପରେ ତୁମର ନାମ ଏକ ତାଲିକାରେ ପ୍ରକାଶ ପାଇବ ଓ ତୁମକୁ ରାସନ କାର୍ଡ଼ ଯୋଗାଇ ଦିଆଯିବ। ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।